ଓଡ଼ିଆ ହେଇଛି ନା ଆମ ଓଡ଼ିଆ ନାଚ, ଆମ ସମ୍ବଲପୁରୀ ନାଚ, ପୃଥିବୀ ପ୍ରସିଦ୍ଧ ନାଚ। ବିଦେଶରୁ ଯେଉଁମାନେ ଆସିଛନ୍ତି ଆମ ନାଚ ଦେଖିଲେ, ଆମ ଅଶୋକସ୍ତମ୍ଭ ଥାଳିରେ ଖାଇଲେ ଭଲ ହେଇଛି ନା। ଆଉ ଆଉ କୋଣାର୍କ ଚକ ତଳେ ଠିଆ ହେଲେ ଖୁବ ବଢ଼ିଆ ହେଇଛି, ଅଭିନନ୍ଦନ, ଖୁବ ଭଲ ହେଇଛି। କିଏ କହିବ ନବୀନ ପଟ୍ଟନାୟକ କିଏ ହବ ସିଏ କହିବ ତା ଦଳ କଥା। ସିଏ ଯାହାକୁ ବାଛିବ ନମିନେସନ ସେ କରିବ ଏବଂ ବିପୁଳ ସଂଖ୍ୟାରେ ଜିତିବ, କାରଣ ଅପୋଜିସନରେ ସେତେ ଷ୍ଟ୍ରେଙ୍ଥ ନାହିଁ ନା କଂଗ୍ରେସ ନା ବିଜେପି କଣ୍ଟେଷ୍ଟ କରିବା ପାଇଁ। ତାଙ୍କର ଜଣେ ନମିନେସନ କରିବ, ସର୍ବସମ୍ମତିକ୍ରମେ ସେ ବାଚସ୍ପତି ହେବ। ଓଡ଼ିଆ ହେଇଛି ନା ଆମ ଓଡ଼ିଆ ନାଚ, ଆମ ସମ୍ବଲପୁରୀ ନାଚ, ପୃଥିବୀ ପ୍ରସିଦ୍ଧ ନାଚ। ବିଦେଶରୁ ଯେଉଁମାନେ ଆସିଛନ୍ତି ଆମ ନାଚ ଦେଖିଲେ, ଆମ ଅଶୋକସ୍ତମ୍ଭ ଥାଳିରେ ଖାଇଲେ ଭଲ ହେଇଛି ନା। ଆଉ ଆଉ କୋଣାର୍କ ଚକ ତଳେ ଠିଆ ହେଲେ ଖୁବ ବଢ଼ିଆ ହେଇଛି, ଅଭିନନ୍ଦନ, ଖୁବ ଭଲ ହେଇଛି। କିଏ କହିବ ନବୀନ ପଟ୍ଟନାୟକ କିଏ ହବ ସିଏ କହିବ ତା ଦଳ କଥା। ସିଏ ଯାହାକୁ ବାଛିବ ନମିନେସନ ସେ କରିବ ଏବଂ ବିପୁଳ ସଂଖ୍ୟାରେ ଜିତିବ, କାରଣ ଅପୋଜିସନରେ ସେତେ ଷ୍ଟ୍ରେଙ୍ଥ ନାହିଁ ନା କଂଗ୍ରେସ ନା ବିଜେପି କଣ୍ଟେଷ୍ଟ କରିବା ପାଇଁ। ତାଙ୍କର ଜଣେ ନମିନେସନ କରିବ, ସର୍ବସମ୍ମତିକ୍ରମେ ସେ ବାଚସ୍ପତି ହେବ। ଓଡ଼ିଆ ହେଇଛି ନା ଆମ ଓଡ଼ିଆ ନାଚ, ଆମ ସମ୍ବଲପୁରୀ ନାଚ, ପୃଥିବୀ ପ୍ରସିଦ୍ଧ ନାଚ। ବିଦେଶରୁ ଯେଉଁମାନେ ଆସିଛନ୍ତି ଆମ ନାଚ ଦେଖିଲେ, ଆମ ଅଶୋକସ୍ତମ୍ଭ ଥାଳିରେ ଖାଇଲେ ଭଲ ହେଇଛି ନା। ଆଉ ଆଉ କୋଣାର୍କ ଚକ ତଳେ ଠିଆ ହେଲେ ଖୁବ ବଢ଼ିଆ ହେଇଛି, ଅଭିନନ୍ଦନ, ଖୁବ ଭଲ ହେଇଛି। କିଏ କହିବ ନବୀନ ପଟ୍ଟନାୟକ କିଏ ହବ ସିଏ କହିବ ତା ଦଳ କଥା। ସିଏ ଯାହାକୁ ବାଛିବ ନମିନେସନ ସେ କରିବ ଏବଂ ବିପୁଳ ସଂଖ୍ୟାରେ ଜିତିବ, କାରଣ ଅପୋଜିସନରେ ସେତେ ଷ୍ଟ୍ରେଙ୍ଥ ନାହିଁ ନା କଂଗ୍ରେସ ନା ବିଜେପି କଣ୍ଟେଷ୍ଟ କରିବା ପାଇଁ। ତାଙ୍କର ଜଣେ ନମିନେସନ କରିବ, ସର୍ବସମ୍ମତିକ୍ରମେ ସେ ବାଚସ୍ପତି ହେବ। ଓଡ଼ିଆ ହେଇଛି ନା ଆମ ଓଡ଼ିଆ ନାଚ, ଆମ ସମ୍ବଲପୁରୀ ନାଚ, ପୃଥିବୀ ପ୍ରସିଦ୍ଧ ନାଚ। ବିଦେଶରୁ ଯେଉଁମାନେ ଆସିଛନ୍ତି ଆମ ନାଚ ଦେଖିଲେ, ଆମ ଅଶୋକସ୍ତମ୍ଭ ଥାଳିରେ ଖାଇଲେ ଭଲ ହେଇଛି ନା। ଆଉ ଆଉ କୋଣାର୍କ ଚକ ତଳେ ଠିଆ ହେଲେ ଖୁବ ବଢ଼ିଆ ହେଇଛି, ଅଭିନନ୍ଦନ, ଖୁବ ଭଲ ହେଇଛି। କିଏ କହିବ ନବୀନ ପଟ୍ଟନାୟକ କିଏ ହବ ସିଏ କହିବ ତା ଦଳ କଥା। ସିଏ ଯାହାକୁ ବାଛିବ ନମିନେସନ ସେ କରିବ ଏବଂ ବିପୁଳ ସଂଖ୍ୟାରେ ଜିତିବ, କାରଣ ଅପୋଜିସନରେ ସେତେ ଷ୍ଟ୍ରେଙ୍ଥ ନାହିଁ ନା କଂଗ୍ରେସ ନା ବିଜେପି କଣ୍ଟେଷ୍ଟ କରିବା ପାଇଁ। ତାଙ୍କର ଜଣେ ନମିନେସନ କରିବ, ସର୍ବସମ୍ମତିକ୍ରମେ ସେ ବାଚସ୍ପତି ହେବ।